ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ଏହା ମୋ ଜିମେଲ୍ ଆଇଡ଼ି ନୁହେଁ, ଅନ୍ୟ ଏକ ଜିମେଲ୍ ଆଇଡ଼ି। ଏଠାରେ ଯଦି ୟୁଟ୍ୟୁବରେ ଓପନ୍ କରି ମୁଁ ଯେ ଏଠାରେ ସୁବ୍ରତ ଟେକ୍ ସର୍ଚ୍ଚ କରୁଛି, ତେବେ ମୋ ଚ୍ୟାନେଲଟି ହିଁ ଫାଷ୍ଟରେ ଆସୁଛି। ଏହିପରି ଭାବରେ ଆପଣ କିପରି ଆପଣଙ୍କ ଚ୍ୟାନେଲକୁ ଫାଷ୍ଟରେ ଆଣିବେ, ସେହି ଟ୍ରିକ୍ଟି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି, ଯାହାଦ୍ୱାରା କି ଯେଉଁ ଲୋକ ବି ଆପଣଙ୍କ ଚ୍ୟାନେଲଟି ଯଦି ସର୍ଚ୍ଚ କରିଥାଏ, ତେବେ ଆପଣଙ୍କ ଚ୍ୟାନେଲ ହିଁ ଫାଷ୍ଟରେ ଆସିଥାଏ, ଯାହାଦ୍ୱାରା କି ସେ ଆପଣଙ୍କ ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରିଥାଏ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଯେ ଆପଣଙ୍କ ଚ୍ୟାନେଲକୁ ଆପଣ କିପରି ସର୍ଚ୍ଚ ଲିଷ୍ଟରେ ଆଣିପାରିବେ। ଆପଣ ଯେଉଁ ବ୍ରାଉଜର ୟୁଜ୍ କରୁଛନ୍ତି, ସେହି ବ୍ରାଉଜରରେ ସର୍ଚ୍ଚ ଅପସନରେ ଆପଣ ସର୍ଚ୍ଚ କରନ୍ତୁ ୟୁଟ୍ୟୁବ୍ ଡାସବୋର୍ଡ଼। ୟୁଟ୍ୟୁବ୍ ଡାସବୋର୍ଡ଼ ସର୍ଚ୍ଚ କରିବା ମାତ୍ରେ ଫାଷ୍ଟ ଯେଉଁ ୱେବସାଇଟ୍ ଆସିବ, ସେହି ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନଟି ଅନ୍ ହୋଇଯିବ। ଏହାକୁ ଚଲାଇବା ପାଇଁ ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ଆପଣଙ୍କର ଡେସ୍କଟପ୍ ସାଇଟ୍ ହୋଇଯିବା ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଏବେ ଓପନ୍ ହୋଇଯିବ। ୟୁଟ୍ୟୁବ୍ ଷ୍ଟୁଡ଼ିଓର ତଳ ଅପସନ୍ରେ ଏକ ସେଟିଂ ଅପସନ୍ ଆପଣ ଦେଖିବାକୁ ପାଇବେ। ସେହି ସେଟିଂ ଅପସନ୍କୁ ଆପଣ କ୍ଲିକ୍ କରିନେବେ। ଏହାପରେ ଆପଣ ଏକ ବକ୍ସ ଆସିଯିବ। ଏଠାରେ ଆପଣ ସେକେଣ୍ଡ ଅପସନ୍କୁ କ୍ଲିକ୍ କରିନେବେ, ଯାହାକି ଆପଣଙ୍କ ଚ୍ୟାନେଲ୍ ଅଛି। ଚ୍ୟାନେଲ୍କୁ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଏହି କିୱାର୍ଡ଼ କିଛି ଲେଖା ହୋଇନଥିବ। ଆପଣ ଏଠାରେ କିୱାର୍ଡ଼ ଦେବେ। ଆପଣ ଯେଉଁ କାଟାଗୋରୀର ଭିଡ଼ିଓ କରନ୍ତି, ସେଇ କାଟାଗୋରୀ ରିଲେଟେଡ଼୍ କିୱାର୍ଡ଼ ଏଠାରେ ଆପଣ ଦେବେ। ଯେପରି ଦେଖନ୍ତୁ, ମୋ ଚ୍ୟାନେଲ୍ ନେମ୍ ସୁବ୍ରତ ଟେକ୍। ଏଠାରେ ମୁଁ ଲେଖିଛି ଯେ ସ୍ମଲ୍ ଲେଟର୍ରେ, ପୁଣି କ୍ୟାପିଟାଲ୍ ଲେଟର୍ରେ, କିମ୍ବା ଆପଣଙ୍କର ଚ୍ୟାନେଲ୍ଟି କେଉଁ ଟପିକ୍ରେ କରିଛନ୍ତି, ସେହି ଟପିକ୍ର କିୱାର୍ଡ଼ କିଛି ଦେବେ। ଯେପରି ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍ କରନ୍ତି, ତେବେ ହ୍ୱାଟ୍ସଅପ୍ ଷ୍ଟାଟସ୍, ନ୍ୟୁ ହ୍ୱାଟ୍ସଅପ୍ ଷ୍ଟାଟସ୍। ଏହିପରି ଭାବରେ ଆପଣ କାଟାଗୋରୀ ଅନୁଯାୟୀ ଆପଣଙ୍କ କିୱାର୍ଡ଼ ସେଟ୍ କରନ୍ତୁ। କିୱାର୍ଡ଼ ସେଟ୍ କରିସାରିବା ପରେ ତଳେ ଏକ ଅପସନ୍ ଆସୁଥିବ, ସେଭ୍ ଅପସନ୍। ଏହାକୁ କ୍ଲିକ୍ କରି ସେଭ୍ କରିନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆମ ଚ୍ୟାନେଲଟି ସର୍ଚ୍ଚ ଲିଷ୍ଟରେ କେମିତି ଆସୁଛି। ଏବେ ଆସନ୍ତୁ ଆମେ ୟୁଟ୍ୟୁବ୍ ଆପ୍ଲିକେସନଟି ଓପନ୍ କରିନେବା। ଏହାପରେ ଆମେ ଆମ ଚ୍ୟାନେଲ ନାଁଟିକୁ ଏଠାରେ ସର୍ଚ୍ଚ କରିବା ମାତ୍ରେ ଆମ ଚ୍ୟାନେଲଟି ହିଁ ଫାଷ୍ଟ ଆସିଯାଉଛି। ଏହିପରି ଭାବରେ ଆପଣ ବି କିୱାର୍ଡ଼ ଦେଇ ଆପଣଙ୍କ ଚ୍ୟାନେଲଟିକୁ ସର୍ଚ୍ଚ ଲିଷ୍ଟରେ ଆଣିପାରିବେ। ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି ୟୁଟ୍ୟୁବ୍ ରିଲେଟେଡ଼୍ ଅନ୍ୟ କେଉଁ ଟ୍ରିକ୍ ଆଣ୍ଡ ଟିପ୍ସର ଭିଡ଼ିଓ ଦରକାର, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ସେହି ଉପରେ ବି ଆପଣଙ୍କ ପାଇଁ ଭିଡ଼ିଓ କରି ଆଣିବି।